ରୁଟି, ପରଟା କିମ୍ବା ଭାତରେ ଖାଇବା ପାଇଁ ଏଇ ବୁଟ ଡାଲି ଆଳୁ ପାଳଙ୍ଗର ରେସିପିଟି ବହୁତ ହି ସୁଆଦିଆ ଲାଗିବ। ଆପଣ ନିହାତି ଥରେ ଏମିତି କରିକି ଖାଆନ୍ତୁ। ପ୍ରଥମେ ମୁଁ ରାତିରୁ 1 କପ୍ ବୁଟ ଡାଲିକୁ ଭିଜେଇକି ରଖିଦେଇଥିଲି। ସେଇଟା ଆମେ ଆଳୁ ଆଉ ବୁଟ ଡାଲିକୁ ଏବେ ପ୍ରେସର୍ କୁକର୍ରେ ସିଟି ମାରିଦେବା। ଗୋଟେ ସିଟି ମାରିବେ, ବେଶୀ ମାରିବେନି। ଆପଣ ଆଳୁଟା ଏଇଠି ସ୍କିପ୍ କରିପାରିବେ, ନହେଲେ ଦେଇପାରିବେ। ମୁଁ ଏଠି କିନ୍ତୁ ଆଳୁଟା ଦେଇଛି, କାହିଁକି ଭଲ ଲାଗିବ। ମୁଁ ଏଠି କିଛି ସ୍ୱାଦ ଅନୁସାରେ ଲୁଣ ନେଇଯାଇଛି, ହଳଦୀ 1 ଚାମଚ ବି ନେଇଯାଇଛି। ପ୍ୟାନ୍ରେ ଆମେ କିଛି କଡ଼େଇରେ ଏଠି ମୁଁ 1 ଚାମଚ ତେଲ ଦେଇଦେଇଛି, ଜିରା ଆଉ କିଛିଟା ତେଜପତ୍ର ନେଇଯାଇଛି, 1 କପ୍ ପିଆଜକୁ ନେଇଯାଇଛି। ତାକୁ ଏମିତି ଟିକେ ଲାଲ ଲାଲ ହେବା ପର୍ଯ୍ୟନ୍ତ ଆମେ ଛାଡ଼ିଦେବା। ସେଥିରେ କିଛି କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଦେଇଦେବା, କଲର୍ ବି ବଢ଼ିଆ ଆସିବ, ଭଲ ଦେଖାଯିବ ବି ଲୁକ୍ଟା। ଏମିତି ତାକୁ ଟିକେ ଚଲେଇଦେବା, ନହେଲେ ପୋଡ଼ିଯିବ, ପିତା ଲାଗିବ, ଭଲ ଲାଗିବନି। ଗ୍ରାଇଣ୍ଡିଙ୍ଗ କରିଦେଇଥିଲି ମୁଁ ଏଇଠି ଅଦା ରସୁଣ ପେଷ୍ଟ, ସେଇଟା ଏଥିରେ ଆଡ଼୍ କରିଦେଇଛି। ଆପଣ ଚାହିଁଲେ ଏଇଟାକୁ ଖାଲି ଏମିତି ବି କରିପାରିବେ, ନହେଲେ ଅଦା ରସୁଣ ପେଷ୍ଟ ବି ଦେଇକି କରିପାରିବେ। କିଛି ହଳଦୀ ଆଡ଼୍ କରିଦେଇଛି, ଦେଖିପାରୁଥିବେ କଲର୍ କେତେ ସୁନ୍ଦର ଆସିଯାଇଛି। କିଛି ଚିକେନ୍ ମସଲା ଆଡ଼୍ କରିଦେଇଛି ଏଥିରେ, କିଛି ଅଳ୍ପ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେଇଛି। ଗୋଟେ କାଟିକି ରଖିଥିବା ଛୋଟ ଟମାଟୋକୁ ଏଥିରେ ଆଡ଼୍ କରିଦେଇଛି। ଆମେ ଏଇଟା କିଛି ସମୟ ପାଇଁ ଘୋଡ଼େଇ ଦେବା, କାହିଁକିନା ଟମାଟୋଟା ସିଝିଯିବ। ସିଝିଗଲେ ହିଁ ତା ଟେଷ୍ଟଟା ଭଲ ଆସିବ। ଦେଖିଥିବେ ପାଣି କେମିତି ତେଲ ବାହାରି ଆସିଛି ମସଲାରୁ। ଏମିତି ବୁଟ ଡାଲିକୁ ମୁଁ ଯେଉଁଟା ସିଟି ମାରି ଦେଇଥିଲି, ସେଇଟା ଏବେ ଆଡ଼୍ କରିଦେବା। ଏଠି କିଛି କାଟିକି ରଖିଥିବା ପାଳଙ୍ଗ ଏଥିରେ ଆଡ଼୍ କରିଦେବା। ପାଳଙ୍ଗଟାକୁ ଆମେ ଛୋଟ ଛୋଟ ଆଉ ଟିକେ କାଟିପାରିବେ ଆପଣ, ମୁଁ କିନ୍ତୁ ଏମିତି ଟିକେ କାଟି ଦେଇଛି, କାହିଁକିନା ଏଇଟା ସିଝିଯିବ। କିଛି ଆଡ଼୍ କରିଦେଇଛି ପାଣି, କାହିଁକିନା ସେଇଟା ବୁଟ ଡାଲିରୁ କିଛି ପାଣି ବଳିଥିଲା, ମୁଁ ସେଇଟାକୁ ପରେ ଆଡ଼୍ କରିବି ରଖିଦେଇଥିଲି, କିଛି ଦରକାର ହେଲେ ସେଇଟା ମୁଁ ଆଡ଼୍ କରିଦେଇଛି। ଆମେ ଏମିତି ତଳ ଉପର କରିକି ଚଲେଇଦେବା, ନହେଲେ କି ଏଇଟା ଲାଗିଯିବ। କିଛି ସମୟ ପାଇଁ ଘୋଡ଼େଇ ଦେବେ, କାହିଁକିନା ଏଇଠୁ ପାଣି ବାହାରିଯିବ ଆଉ ଆମର ପାଳଙ୍ଗଟା ବି ବହୁତ ହି ବଢ଼ିଆ ସିଝିଯିବ, ଖାଇବା ପାଇଁ ବଢ଼ିଆ ଲାଗିବ। ଆପଣ ନିହାତି ଏମିତି କରିକି ଖାଆନ୍ତୁ, ଭଲ ଲାଗିଲେ ମୋତେ ନିହାତି ଏମିତି କମେଣ୍ଟରେ କହିବେ। ଏଠି ମୁଁ ଘୋଡ଼େଇ ଦେଇଛି। 5 ମିନିଟ୍ ପରେ ଏମିତି ଦେଖୁଥିବେ କେମିତି ଫୁଟିକି ଏମିତି କଲର୍ ବି ବଢ଼ିଆ ଆସିଛି। କିଛି ବି କଲର୍ ଆଡ଼୍ ହେଇନି ଏଥିରେ। ମୁଁ ଏଥିରେ ଗୋଟା ଗରମ ମସଲା ଗ୍ରାଇଣ୍ଡିଙ୍ଗ କରିକି ନେଇଯାଇଛି, ତାକୁ ଆଡ଼୍ କରିଦେଇଛି। କିଛି କସ୍ତୁରୀ ମେଥି ଆଡ଼୍ କରିଦେଇଛି, ତାକୁ ଗୁଣ୍ଡ କରିକି ହାତରେ ଏମିତି। ଦେଖୁଥିବେ ତରକାରୀଟା କେତେ ସୁନ୍ଦର ଲାଗୁଛି। ଆପଣ ଏଇଟାକୁ ରୁଟି, ଭାତ, ପରଟା, ନାନ୍, ନହେଲେ ଛୋଟ ଛୁଆମାନେ ନା ପାଳଙ୍ଗ ଶାଗକୁ ବହୁତ ଆଭଏଡ଼ କରନ୍ତି, ଖାଆନ୍ତିନି। ଆପଣ ଏମିତି ସେମାନଙ୍କୁ ପାଳଙ୍ଗ ଶାଗ ଏଇ ରେସିପିଟି ନିହାତି କରିକି ଦିଅନ୍ତୁ, ସେମାନେ ନିହାତି ଖାଇବେ। ଜମା ବି ଜାଣିପାରିବେନି ଏଇଟା ପାଳଙ୍ଗ ଶାଗରେ ହେଇଛି ବୋଲି।